ବୟସ ବଢ଼ିବା ସଙ୍ଗେ ସଙ୍ଗେ କର୍ମ ଆଉ କର୍ତ୍ତବ୍ୟ ମଧ୍ୟ ବଢ଼ିଯାଏ। କର୍ମ ଆଉ କର୍ତ୍ତବ୍ୟ କରୁ କରୁ ଜଞ୍ଜାଳ ଭିତରେ ରହିକି କେତେବେଳେ ତା'ର ଅନ୍ତିମ ସମୟ ଆସିଯାଏ, ସେ ନିଜେ ବି ଜାଣିପାରେ ନାହିଁ। ଯେତେବେଳେ ତା'ର ଶରୀର ଅବଶ ଲାଗେ, ମନ ଥକା ଲାଗେ, ସେତେବେଳେ ସେ ଭାବେ କି ମୁଁ ବୋଧହୁଏ ଅନ୍ତିମ ସମୟରେ ଆସିକି ପହଞ୍ଚିଗଲିଣି। ସେତେବେଳେ ତା'ର ନିଜ ଲୋକମାନଙ୍କୁ ସେ ଖୋଜେ। ସେ ଭାବୁଥାଏ କି ମୋର ନିଜର ଲୋକ ଜଣେ କିଏ ମୋତେ ରାନ୍ଧିକି ଗଣ୍ଡେ ଦେଉଥାନ୍ତା, ମୁଁ ଶାନ୍ତିରେ ଖାଇକି ହରିନାମ ଟିକେ ନେଉଥାନ୍ତି। ପାଟି ସେତେବେଳେ ସ୍ୱାଦ ଖୋଜେ ଭଲ ମନ୍ଦ ଟିକେ ଖାଇବା ପାଇଁ, କିନ୍ତୁ ଏ ଦୁନିଆ ତାହା କରେଇ ଦିଏ ନାହିଁ। ଯେଉଁ ଲୋକଟି ଉପରେ ସେ ଭରସା କରିଥାଏ, ତା ଅନ୍ତିମ ସମୟରେ ସିଏ ଛାଡ଼ିକି ଚାଲିଯାଏ। ସେ ଭାବିଥାଏ କି ମୋ ଜୀବନରେ କେବଳ ସକାଳ ଆସିଛି, ସନ୍ଧ୍ୟା କେବେ ହେଲେ ଆସିନି କି ଆସିବ ନାହିଁ। ସୂର୍ଯ୍ୟ ଉଦୟଟା ସେ ଦେଖିଛି, ସୂର୍ଯ୍ୟ ଅସ୍ତ ହେବା ସେ ଦେଖିନି। ସେ ଭାବେ ମୁଁ କୋଳି ଖାଇ ମଞ୍ଜି ପୋତିଛି ତ, ମୁଁ ଏଇ ଦୁନିଆ ଛାଡ଼ିକି କେବେ ହେଲେ ଯିବି ନାହିଁ। ଏମିତି ଜୀବନରେ ତା'ର ଅନ୍ଧାର ଆସିବ। ତା'ର ବୟସ ଥିବ, ବଳ ନଥିବ, ପାଣି ଗ୍ଲାସଟେ ଧରିବାକୁ ତା ହାତ ଥରୁଥିବ। ତେଣୁ ଏମିତି କର୍ମ କରୁଥିବା ଲୋକମାନଙ୍କୁ ମୋର ଅନୁରୋଧ, ଏତେ ନିର୍ଦ୍ଦୟ ହୁଅ ନାହିଁ, ନିଷ୍ଠୁର ହୁଅ ନାହିଁ। ଦିନେ ତମର ବି ସମୟ ଆସିବ। କ'ଣ ମିଳୁଛି ଏଥିରୁ, ଏ ଦୁନିଆରୁ? ସୁଖର ଦୁନିଆ, ଲୋକଙ୍କୁ ଦୁଃଖ ଦିଅ ନାହିଁ। ଏ ସୁଖର ଦୁନିଆରେ ଲୋକମାନଙ୍କ ମନକୁ ଦୁଃଖ ଦିଅ ନାହିଁ। ଭଗବାନ ସଂସାରକୁ ପଠେଇଛନ୍ତି, ଭଲରେ ବଞ୍ଚ, ଲୋକମାନଙ୍କୁ ଭଲରେ ରଖ। ଯେତିକି ଅଛି ତୁମ ପାଖରେ, ଅହଙ୍କାର ଭାବ କର ନାହିଁ। ଛାଡ଼ିକି ପଳେଇଲେ କୁଆଡ଼େ ଯିବ ଛାଡ଼ିକି? ଆରେ, ସେଇ ଲୋକଟାକୁ ସିନା ଛାଡ଼ିକି ପଳେଇଲ, ତୁମେ ବି ଦିନେ ଦୁନିଆରୁ ଛାଡ଼ିକି ଯିବ ନା? ସେତେବେଳେ କ'ଣ କରିବ? ତେଣୁ ମୋର ସମସ୍ତିକି ଅନୁରୋଧ, କାହା ମନରେ କଷ୍ଟ ଦିଅ ନାହିଁ, ଦୁଃଖ ଦିଅ ନାହିଁ। ଏ ଦୁନିଆରେ କିଛି ନାହିଁ, କିଛି ବି ନାହିଁ। କିଛି ନବନି ନା କିଛି ଆଣିନଥିଲ। ଏଇଠି କମେଇଛ, ଏଇଠି ଛାଡ଼ିକି ଯିବ। କ'ଣ ମିଳୁଛି? କେତେ ଦିନ ସୁଖ? ଭଗବାନ ମଙ୍ଗଳ କରିବେ। ଏଇଭଳି ବୁଦ୍ଧିକି ଯେଉଁମାନେ ଛାଡ଼ିବେ, ଭଗବାନ ତାଙ୍କର ନିଶ୍ଚୟ ମଙ୍ଗଳ କରିବେ। ହେଲା, ଜୟ ଜଗନ୍ନାଥ।